ओडिशार पवित्र भूमि रे एपरी अनेक देवादेवींक पीठ रही ଯେଉଁଠାରେ ଆଜି ମଧ୍ୟ अलौकिक घटना और चमत्कार कहानी ଶୁଣିବାକୁ मिले। ସେହି पवित्र ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କାକଟପୁର ମା ମଙ୍ଗଳାଙ୍କ ମନ୍ଦିର। ପୁରୀ ଜିଲ୍ଲାର ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଏହି ପୀଠ କେବଳ ଏକ ମନ୍ଦିର ନୁହେଁ, ବରଂ କୋଟି କୋଟି ଭକ୍ତଙ୍କ ବିଶ୍ୱାସର କେନ୍ଦ୍ରବିନ୍ଦୁ। ଆଜି ଆମେ ଜାଣିବା ମା ମଙ୍ଗଳାଙ୍କ ଜନ୍ମ କାହାଣୀ, ତାଙ୍କ अलौकिक महिमा, श्री जगन्नाथଙ୍କ 90 କଳବର ସହ ତାଙ୍କର ସମ୍ପର୍କ ଏବଂ କାହିଁକି ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ତାଙ୍କ ଶରଣରେ ଆସନ୍ତି। ବହୁ ବର୍ଷ ପୂର୍ବର କଥା। ଆଜିର କାକଟପୁର ଅଞ୍ଚଳ ସେତେବେଳେ ଘଞ୍ଚ ଜଙ୍ଗଲ ଓ ପ୍ରାଚୀ ନଦୀର ପ୍ରବାହରେ ପରିପୂର୍ଣ୍ଣ ଥିଲା। ଲୋକମାନେ ନଦୀକୁ ନିଜ ଜୀବନର ଅଂଶ ଭାବରେ ଗ୍ରହଣ କରିଥିଲେ। ମାଛ ଧରିବା, ନୌକା ଚଲେଇବା ଏବଂ ଚାଷ କାମରେ ସେମାନଙ୍କର ଜୀବିକା ଥିଲା। ସେହି ଗ୍ରାମରେ ଜଣେ ସରଳ ଓ ଧାର୍ମିକ ନାଉରିଆ ବସବାସ କରୁଥିଲେ। ସେ ପ୍ରତିଦିନ ନଦୀ ପାର କରାଇ ନିଜ ପରିବାର ପାଳନ କରୁଥିଲେ। ଦିନେ ହଠାତ୍ ଆକାଶରେ କଳା ବାଦଲ ଖେଳିଗଲା। ପ୍ରବଳ ବର୍ଷା ଓ ଝଡ଼ ଆରମ୍ଭ ହେଲା। ପ୍ରାଚୀ ନଦୀର ଜଳସ୍ତର ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। ସେହି ସମୟରେ ନାଉରିଆ ନଦୀ ମଝିରେ ଥିଲେ। ପ୍ରଚଣ୍ଡ ଢେଉ ତାଙ୍କ ନାଁକୁ ଏପଟ ସେପଟ ଫିଙ୍ଗିବାକୁ ଲାଗିଲା। ସେ ମୃତ୍ୟୁକୁ ସାମ୍ନାରେ ଦେଖିବାକୁ ଲାଗିଲେ। ଭୟରେ ସେ ଈଶ୍ୱରଙ୍କ ନାମ ଜପ କରିବାକୁ ଲାଗିଲେ। ରାତି ଗଭୀର ହେବା ସହ ସେ ନାଉରିଆଙ୍କୁ ନିଦ ହେଇଗଲା। ସେହି ରାତିରେ ଏକ ଅଦ୍ଭୁତ ଘଟଣା ଘଟିଲା। ନାଉରିଆ ଦେଖିଲେ ଚାରିପଟେ ସୁବର୍ଣ୍ଣ ଆଲୋକରେ ପରିପୂର୍ଣ୍ଣ। ସେହି ଆଲୋକ ମଧ୍ୟରୁ ଜଣେ ଦିବ୍ୟ ନାରୀ ବାହାରିଲେ। ତାଙ୍କ ମୁଖମଣ୍ଡଳ ଅସୀମ କରୁଣା ଓ ଶକ୍ତିର ପ୍ରଭାବ ଥିଲା। ସେ କହିଲେ, ଭୟ କର ନାହିଁ, ମୁଁ ହେଉଛି ମଙ୍ଗଳା। ଏହି ନଦୀର ଗର୍ଭରେ ମୋର ମୂର୍ତ୍ତି ଲୁଚି ରହିଛି। ମୋତେ ଉଦ୍ଧାର କର ଏବଂ ଲୋକମାନଙ୍କ କଲ୍ୟାଣ ପାଇଁ ମୋତେ ପ୍ରତିଷ୍ଠା କର। ନାଉରିଆ ଆଶ୍ଚର୍ଯ୍ୟ ହୋଇଗଲେ ଓ ନତମସ୍ତକ ହୋଇଗଲେ। କିଛି କ୍ଷଣ ପରେ ଦେବୀ ଅଦୃଶ୍ୟ ହୋଇଗଲେ। ସକାଳ ହେବା ପରେ ନାଉରିଆ ଗ୍ରାମକୁ ଫେରି ସମସ୍ତଙ୍କୁ ସ୍ୱପ୍ନ ବିଷୟରେ କହିଲେ। ପ୍ରଥମେ କେହି ବିଶ୍ୱାସ କଲେ ନାହିଁ, କିନ୍ତୁ ନାଉରିଆ ଦୃଢ଼ ବିଶ୍ୱାସ ଦେଖି ଗ୍ରାମବାସୀମାନେ ତାଙ୍କ ସହିତ ନଦୀକୁ ଗଲେ। ଦେବୀ ଦର୍ଶାଇଥିବା ସ୍ଥାନରେ ଖୋଜାଖୋଜି ଆରମ୍ଭ କଲେ। ହଠାତ୍ ଜଳ ମଧ୍ୟରୁ ଏକ ପଥର ମୂର୍ତ୍ତି ମିଳିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଦେବୀଙ୍କ ମୂର୍ତ୍ତିକୁ ନେଇ ଗ୍ରାମରେ ପ୍ରତିଷ୍ଠା କରାଗଲା। ସେହି ଦିନଠାରୁ ମା ମଙ୍ଗଳାଙ୍କ ପୂଜା ଆରମ୍ଭ ହେଉଥିଲା। ଲୋକକଥା ଅନୁସାରେ ମୂର୍ତ୍ତି ଉଦ୍ଧାର ସମୟରେ ଏକ କଳା କାଉ ଆସି ନଦୀ କୂଳରେ ବସିଥିଲା। କିଛି ସମୟ ପରେ ସେ ହଠାତ୍ ନଦୀ ଭିତରକୁ ପଡ଼ି ଅଦୃଶ୍ୟ ହୋଇଗଲା। କାକ ଅର୍ଥ କାଉ ଓ ଅଟକ ଅର୍ଥ ଅଟକିଯିବା। ଏହି ଦୁଇ ଶବ୍ଦରୁ କାକଟପୁର ନାମ ହୋଇଥିଲା ବୋଲି ଲୋକମାନେ ବିଶ୍ୱାସ କରନ୍ତି। ସମୟ ବିତିବା ସହିତ ମା ମଙ୍ଗଳାଙ୍କ ମହିମା ଚାରିଆଡ଼େ ବ୍ୟାପିଗଲା। ଦୂର ଦୂରାନ୍ତରୁ ଭକ୍ତମାନେ ଆସିବାକୁ ଲାଗିଲେ। କୁହାଯାଏ ଯେ ଯେଉଁ ଭକ୍ତ ସତ୍ୟ ମନରେ ମାଙ୍କୁ ଡାକନ୍ତି, ମା ତାର ମନ କାମନା ପୂରଣ କରନ୍ତି। ଅନେକ ରୋଗୀ ସୁସ୍ଥ ହୋଇଥାନ୍ତି, କଥା କୁହନ୍ତି। ଅନେକ ଲୋକ ଅସମ୍ଭବ କାର୍ଯ୍ୟ ସଫଳ ହୋଇଥିବାର ଅନୁଭବ ବର୍ଣ୍ଣନା କରନ୍ତି। ଏହି ସବୁ ଘଟଣା ମାଙ୍କୁ ଜାଗ୍ରତ ଦେବୀ ଭାବରେ ପରିଣତ କରିଥିଲା। 90 କଳବର ହେଉଛି ସେହି ପବିତ୍ର ପ୍ରକ୍ରିୟା ଯେଉଁଠାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ନୂତନ ବିଗ୍ରହ ନିର୍ମାଣ କରାଯାଏ। କିନ୍ତୁ ଏହି ବିଗ୍ରହ ନିର୍ମାଣ ପାଇଁ ସାଧାରଣ କାଠ ବ୍ୟବହାର ହୁଏ ନାହିଁ। ଏଥିପାଇଁ ଦରକାର ହୁଏ ପବିତ୍ର ଦାରୁ ବୃକ୍ଷ। ଏହି ଦାରୁ କେଉଁଠି ମିଳେ? ଏହାର ଉତ୍ତର ଦିଅନ୍ତି ମା ମଙ୍ଗଳା। 90 କଳବର ପୂର୍ବରୁ ଦଇତାରୀ ସେବକମାନଙ୍କ କାକଟପୁରକୁ ଆସନ୍ତି। ସେମାନେ ମାଙ୍କ ମନ୍ଦିରରେ ବିଶେଷ ପୂଜା କରନ୍ତି। ତାପରେ ଉପବାସ ଓ ଧ୍ୟାନ ରୁହନ୍ତି। ବିଶ୍ୱାସ ଅଛି ମା ମଙ୍ଗଳା ସ୍ୱପ୍ନରେ ଆସି ଦାରୁବୃକ୍ଷର ଠିକଣା ଜଣାଇ ଦିଅନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଦଇତାରୀମାନେ ସେହି ସ୍ଥାନକୁ ଯାଇ ସତରେ ଦାରୁବୃକ୍ଷ ଖୋଜି ପାଆନ୍ତି। ଶତାବ୍ଦୀ ଧରି ଏହି ପରମ୍ପରା ଚାଲି ରହିଛି। ମା ମଙ୍ଗଳାଙ୍କ ମନ୍ଦିରର କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ। ମନ୍ଦିରର ପ୍ରତ୍ୟେକ ପଥର ଓ କାରୁକାର୍ଯ୍ୟ ଓଡ଼ିଶାର ପ୍ରାଚୀନ କଳାର ସାକ୍ଷୀ। ଗର୍ଭଗୃହରେ ମା ମଙ୍ଗଳା ବିରାଜମାନ ହୁଅନ୍ତି। ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ଏକ ଦିବ୍ୟ ଅନୁଭୂତି ମିଳେ। ଆଜିର କାକଟପୁର କେବଳ ଏକ ତୀର୍ଥସ୍ଥାନ ନୁହେଁ, ଏହା ଓଡ଼ିଆ ଆସ୍ଥା ଓ ସଂସ୍କୃତିର ଏକ ପ୍ରତୀକ। ପ୍ରତିବର୍ଷ ହଜାର ହଜାର ଭକ୍ତ ଏଠାକୁ ଆସନ୍ତି। ଚୈତ୍ର ମାସ ମେଳା ସମୟରେ ଏଠାରେ ଅସଂଖ୍ୟ ଭକ୍ତଙ୍କ ଭିଡ଼ ହୁଏ। କାକଟପୁର ମା ମଙ୍ଗଳା କେବଳ ଜଣେ ଦେବୀ ନୁହନ୍ତି, ସେ ହେଉଛନ୍ତି ବିଶ୍ୱାସ, ଭକ୍ତି ଓ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ। ତାଙ୍କ କାହାଣୀ ଆମକୁ ଶିଖାଏ ଯେ ସତ୍ୟ, ଭକ୍ତି ଓ ବିଶ୍ୱାସ ଥିଲେ ଈଶ୍ୱର ସବୁବେଳେ ଆମ ସହ ରୁହନ୍ତି।
ଆଜି ମଧ୍ୟ ପ୍ରାଚୀ ନଦୀ କୂଳରେ ମା ମଙ୍ଗଳା ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ଚାଲିଛନ୍ତି। ଯଦି ଆପଣ ମା ମଙ୍ଗଳାଙ୍କ ଭକ୍ତ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ମା ମଙ୍ଗଳା। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ମଙ୍ଗଳା।